ବର୍ଷା ଜଳର ସଂରକ୍ଷଣ ଏବଂ ସୁବିନିଯୋଗ ପାଇଁ କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀନିଆସପୁର ଗ୍ରାମରେ ସ୍ଥାନୀୟ ପ୍ରାକୃତିକ ନାଳ ଉପରେ ନିର୍ମାଣ କରାଯାଇଛି ଶ୍ରୀନିଆସପୁର ଚେକ୍ ଡ୍ୟାମ୍ 2। ବୌଦ୍ଧ କ୍ଷୁଦ୍ର ଜଳସେଚନ ବିଭାଜନ ଦ୍ୱାରା 2017-18 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିଛି ବିଭାଗ। 30 ମିଟର ଦୈର୍ଘ୍ୟ ଏବଂ 2 ମିଟର ଉଚ୍ଚତା ବିଶିଷ୍ଟ ଏହି ଚେକ୍ ଡ୍ୟାମ୍ଟି 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 83 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ହୋଇଥିବା ବେଳେ ଏହାର ନିର୍ମାଣ ପାଇଁ ବିଭାଗ ତରଫରୁ ଖର୍ଚ୍ଚ କରାଯାଇଛି 49,16,000 ଟଙ୍କା। 23.50 ବର୍ଗ କିଲୋମିଟର ଅଞ୍ଚଳରୁ ଜଳ ଗ୍ରହଣ କରି ଚେକ୍ ଡ୍ୟାମ୍ଟି ଗଚ୍ଛିତ କରି ରଖିପାରୁଥିବା ବେଳେ ଏହାର କ୍ଷମତା ବହିର୍ଭୂତ ଜଳକୁ ନିଷ୍କାସନ କରିବା ପାଇଁ ଏଥିରେ ଗେଟ୍ର ବ୍ୟବସ୍ଥା କରିଦେଇଛି ବିଭାଗ। ଏକଦା ଏ ଅଞ୍ଚଳର ଚାଷୀମାନେ ନାଳରେ ମାଟି ବନ୍ଧ ପକାଇ ବର୍ଷା ଜଳର ସଂରକ୍ଷଣ କରୁଥିଲେ ଏବଂ ତାକୁ ଚାଷ କାର୍ଯ୍ୟରେ ବିନିଯୋଗ କରୁଥିଲେ। ମାତ୍ର ଏହା କ୍ଷଣସ୍ଥାୟୀ ଥିଲା। ଏଇଟା ହେଲା ଶ୍ରୀନିବାସପୁର 2 ଚେକ୍ ଡ୍ୟାମ୍। ତାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ହେଉଛି 41,79,663। ଏଇଟା 2016-17 ଆର୍ଥିକ ବର୍ଷରେ କମ୍ପ୍ଲିଟ୍ ହେଇଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ପାଖାପାଖି 100 ଏକର ଉପରେ ସେପଟେ 60-70 ଏକର ଚାଷ ହେଉଛି, ଏପଟେ 50-60 ଏକର ଚାଷ ହେଉଛି। ଆଗରୁ ମାଟି ବନ୍ଧ କରିକି ଚାଷୀମାନେ ବହୁତ କଷ୍ଟରେ ଚାଷ କରୁଥିଲେ, 10-20 ଏକର କରୁଥିଲେ। ଏଇଟା ହେବା ଦ୍ୱାରା 100 ଏକର ଉପରେ ଚାଷ କରୁଛନ୍ତି। ଆଉ ସେପଟେ ଗୋଟେ ଲିଫ୍ଟ ପଏଣ୍ଟ ବସିଛି ଆପଣଙ୍କର, ଏପଟେ ଗୋଟେ ଚାଷୀଙ୍କର ଡିମାଣ୍ଡ ରହୁଛି ଗୋଟେ ଲିଫ୍ଟ ପଏଣ୍ଟ ପାଇଁ। ମାଟି ବନ୍ଧ ବଦଳରେ କଂକ୍ରିଟ ନିର୍ମିତ ଚେକ୍ ଡ୍ୟାମ୍ ନିର୍ମାଣ କରିଦେବା ଫଳରେ ଚାଷୀମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରିଛି। ପ୍ରକଳ୍ପର ଗଚ୍ଛିତ ଜଳକୁ ପମ୍ପ ଯୋଗେ ଉଠାଇ ସ୍ଥାନୀୟ ଚାଷୀମାନେ ସେମାନଙ୍କର 38 ହେକ୍ଟର ଜମିରେ ଜଳସେଚନ କରିବାର ସୁବିଧା ପାଉଛନ୍ତି। ଆଗରୁ ପାଣି ଆମକୁ ସର୍ଟ ହେଉଥିଲା, ମାଟି ବାନ୍ଧ ହେଇକିରି ଜୁରକେ ରଖୁଥିଲୁ। ବର୍ଷା ହେଲେ ଉହୁଲେନି, ଉହୁଲେନି, ଆମର ସେ ଟାଇମ୍ରେ ଚାଷ ଟିକେ କମ୍ ହୁଏ। ଏବେ ଚେକ୍ ଡ୍ୟାମ୍ ଯେନ୍ତା ଆସିଲା, ପାଣି ସେନେ ବସେଇକିରି ଆମ କ୍ଷେତକୁ ଦେଉଛୁଁ। ସେ ଫାଲେ ଗୋଟେ ମେସିନ୍ଟେ ବସଲା, ଲବ୍ ମେସିନ୍ଟେ, ଚାଷ ଭଲ ହେଉଛି, ଇନକମ୍ ହେଉଛି ଆମର ଅଧିକା ହେଉଛି ଆଗଥିରୁ। ଜଳସେଚନର ଅଧିକ ସୁବିଧା ପାଇଁ ଉଠା ଜଳସେଚନ ବିଭାଗ ଦ୍ୱାରା ଲିଫ୍ଟ ପଏଣ୍ଟର ବ୍ୟବସ୍ଥା କରାଯାଇଛି। ଫଳରେ ପର୍ଯ୍ୟାପ୍ତ ପରିମାଣର ପରିବା ଚାଷ ସାଙ୍ଗକୁ ଅଧିକ ଅମଳକ୍ଷମ ଓ ଉନ୍ନତ କିସମର ଧାନ ଆଦି ଚାଷ କରି ଅଞ୍ଚଳବାସୀ ବେଶ୍ ଲାଭବାନ ହୋଇପାରିଛନ୍ତି।